ହଉ ପିଲାମାନେ ସମସ୍ତେ ଭଲ ଅଛ ନା? ସମସ୍ତେ ଭଲ ଅଛ? ଖାଇକି ଆସିଛ? ଏବେ ବି ଗୋଟେ ସର୍ଟ ଟିଫିନ ହେଇଗଲା ମାଣ୍ଡିଆ ଲଡୁ ହଁ ନା? ପାଣି ପିଇଦେଲ ନା କାହାକୁ ଭୋକ ଲାଗୁଛି? କାହାକୁ ଭୋକ ଲାଗୁନି? ହଉ ସମସ୍ତେ ଜାଣିଛ 1 2 କିଏ କେତେ ବାଟ ଯାଏ ଶିଖିଛ କୁହ? ମୁଁ 100 ଶିଖିଛ? ଓ ଆ ସମସ୍ତେ ଶିଖିଛ? ABCD ସମସ୍ତେ ଶିଖିଛ? ମାସ ନା ଜାଣିଛ? କେହି ଜାଣିନ? ଆଜି ଆମେ ମାସ ଉପରେ ଗୋଟେ ଗୀତ ଗାଇ ଗାଇ ମାସର ନାଁ ଜାଣିବା। ଆମର କେତେଟା ମାସ? 12ଟା ମାସ। କେତେ ମାସ? 12ଟା। ସେଇ 12ଟା ମାସର ନାଁ ଆଜି ଆମେ ମାନେ ଗୀତ ମାଧ୍ୟମରେ ଜାଣିବା। ଗାଇବା ଏବେ ଗୀତ? ହଉ। ପବନ ବହେ ଥିରି ଥିରି, ପବନ ବହେ ଥିରି ଥିରି, ପବନ ବହେ ଥିରି ଥିରି, ପବନ ବହେ ଥିରି ଥିରି, ପ୍ରଥମ ମାସ ଜାନୁଆରୀ, ପ୍ରଥମ ମାସ ଜାନୁଆରୀ, ପ୍ରଥମ ମାସ ଜାନୁଆରୀ, ପ୍ରଥମ ମାସ ଜାନୁଆରୀ, ଝରଣା ବହେ ଝରି ଝରି, ଝରଣା ବହେ ଝରି ଝରି, ଦ୍ୱିତୀୟ ମାସ ଫେବ୍ରୁଆରୀ, ଦ୍ୱିତୀୟ ମାସ ଫେବ୍ରୁଆରୀ, ଝରଣା ବହେ ଝରି ଝରି, ଝରଣା ବହେ ଝରି ଝରି, ଦ୍ୱିତୀୟ ମାସ ଫେବ୍ରୁଆରୀ, ଦ୍ୱିତୀୟ ମାସ ଫେବ୍ରୁଆରୀ, କର ନାହିଁ ତୁମେ ବାଜେ ଖର୍ଚ୍ଚ, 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 ତୃତୀୟ ମାସଟି ମାର୍ଚ୍ଚ ମାସ, ତୃତୀୟ ମାସଟି ମାର୍ଚ୍ଚ ମାସ, ତୃତୀୟ ମାସଟି ମାର୍ଚ୍ଚ ମାସ, ତୃତୀୟ ମାସଟି ମାର୍ଚ୍ଚ ମାସ, ପୂଜାରେ ସହର ଝିଲମିଲ, ପୂଜାରେ ସହର ଝିଲମିଲ, ଚତୁର୍ଥ ମାସ ଅଟେ ଏପ୍ରିଲ, ଚତୁର୍ଥ ମାସ ଅଟେ ଏପ୍ରିଲ, ପୂଜାରେ ସହର ଝିଲମିଲ, ପୂଜାରେ ସହର ଝିଲମିଲ, ଚତୁର୍ଥ ମାସଟି ଅଟେ ଏପ୍ରିଲ, ଚତୁର୍ଥ ମାସଟି ଅଟେ ଏପ୍ରିଲ, ମେଣ୍ଢା ବୋବାଏ ମେ ମେ, ମେଣ୍ଢା ବୋବାଏ ମେ ମେ, ମେଣ୍ଢା ବୋବାଏ ମେ ମେ, ମେଣ୍ଢା ବୋବାଏ ମେ ମେ, ପଞ୍ଚମ ମାସଟି ମେ, ପଞ୍ଚମ ମାସଟି ମେ, ପଞ୍ଚମ ମାସଟି ମେ, ପଞ୍ଚମ ମାସଟି ମେ, ପାଠରେ ନରକ ତୁମେ ଶୁନ, ପାଠରେ ନରକ ତୁମେ ଶୁନ, ପାଠରେ ନରକ ତୁମେ ଶୁନ, ପାଠରେ ନରକ ତୁମେ ଶୁନ, ଷଷ୍ଠ ମାସଟି ଜୁନ, ଷଷ୍ଠ ମାସଟି ଜୁନ, ଷଷ୍ଠ ମାସଟି ଜୁନ, ଷଷ୍ଠ ମାସଟି ଜୁନ, ପାଠ ପଢ ତୁମେ ମନ ଲଗାଇ, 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 ସପ୍ତମ ମାସ ଜୁଲାଇ, ସପ୍ତମ ମାସ ଜୁଲାଇ, ସପ୍ତମ ମାସ ଜୁଲାଇ, ସପ୍ତମ ମାସ ଜୁଲାଇ, କାହା ମନରେ ନଦିଅ କଷ୍ଟ, କାହା ମନରେ ନଦିଅ କଷ୍ଟ, କାହା ମନରେ ନଦିଅ କଷ୍ଟ, କାହା ମନରେ ନଦିଅ କଷ୍ଟ, ଅଷ୍ଟମ ମାସ ଅଗଷ୍ଟ, ଅଷ୍ଟମ ମାସ ଅଗଷ୍ଟ, କାମରେ ନ ହୁଅ ତର ତର, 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 ନବମ ମାସଟି ସେପ୍ଟେମ୍ବର, ନବମ ମାସଟି ସେପ୍ଟେମ୍ବର, ନବମ ମାସଟି ସେପ୍ଟେମ୍ବର, ନବମ ମାସଟି ସେପ୍ଟେମ୍ବର, ପିଲାଟି ହୁଏ ଥର ଥର, ପିଲାଟି ହୁଏ ଥର ଥର, ପିଲାଟି ହୁଏ ଥର ଥର, ପିଲାଟି ହୁଏ ଥର ଥର, ଦଶମ ମାସଟି ଅକ୍ଟୋବର,